ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବୋହୂ ଲକ୍ଷ୍ମୀକୁ। ଫ୍ରେଣ୍ଡସ୍, ମୁଁ ଆଜି ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଛୋଲେ ତରକାରୀ। ଏଥିପାଇଁ ମୁଁ ଛୋଲେକୁ ଆଗରୁ ବତୁରେଇ ନେଇଥିଲି ଏବଂ କିଛି ଆଳୁ କାଟି ନେଇଛି, କଞ୍ଚା ଲଙ୍କା, ଟମାଟୋ ଏବଂ ଗୋଟେ ଛୋଟ ଖଣ୍ଡ ଅଦା ମଧ୍ୟ କାଟି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଯାଇଛି। ଏବେ ଆମେ ଛୋଲେ ଏବଂ ଆଳୁକୁ ଭଲ ଭାବରେ ସିଝାଇ ନେବା। କିଛି ସମୟ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା, ଯାହାଫଳରେ ଭଲ ଭାବରେ ଆଳୁ ଏବଂ ଛୋଲେ ସିଝିଯିବ। ପାଇଁ ତରକାରୀ ମସଲା ଗୁଡ଼ିକ ହେଲା ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ଛେଲି, ଜିରା, ସୋରିଷ ଏବଂ ସ୍ପେଶାଲ ଦମ୍ ଆଳୁ ମସଲା। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ସେଥିରେ ଗୋଟା ଗରମ ମସଲା, ଜିରା, ସୋରିଷ ଫୁଟେଇ ନେବା। ସେଥିରେ କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ଦେଇ ଫୁଟେଇ ନେବା, ଯାହାଫଳରେ ଗୋଟେ ଭଲ ବାସ୍ନା ବାହାରିବ। ଏବଂ ଏଥିରେ ଏବେ ଛେଚା ହୋଇଥିବା ଅଦା ଏବଂ ଟମାଟୋକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ତାକୁ ଏମିତି ହିଁ କଷି ନେବା, ଯାହାଫଳରେ ଅଦା ଏବଂ ଟମାଟୋର କଞ୍ଚା ସ୍ମେଲ୍ ଆଉ ରହିବ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ମସଲାରେ ଲୁଣ ଆଡ଼୍ କରିବା ଦ୍ୱାରା ମସଲାଟି ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ଆକୁ ଏମିତି ହିଁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ ଭଲ ଭାବରେ ଅଦା ଏବଂ ଟମାଟୋ କଷି ହୋଇଯିବ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖି ନିଅନ୍ତୁ, ଯାହାଫଳରେ ସବୁକିଛି ପ୍ରୋସେସ୍ ଆପଣ ଭଲ ଭାବରେ ଜାଣିପାରିବେ। ଏବେ ଅଳ୍ପ ପାଣି ଏଥିରେ ମଧ୍ୟ ଦେଇଦେବା, ଯାହାଫଳରେ ଭଲ ଭାବରେ ମସଲାଟି ଆମର କଷି ହୋଇଯିବ। ଏବେ ଆମେ ଏଥିରେ ରଖିଥିବା ମସଲା ଗୁଡ଼ିକୁ ସବୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ମସଲା ସବୁ କଷି ହୋଇଗଲା ପରେ ସେଥିରୁ ଗୋଟିଏ ବଢ଼ିଆ କଲର୍ ଏବଂ ସ୍ମେଲ୍ ମଧ୍ୟ ବାହାରି ଆସିବ। ଦେଖନ୍ତୁ, ମସଲା ଗୁଡ଼ିକ ସବୁ ଭଲ ଭାବରେ କଷି ହୋଇ ଆସିଲାଣି ଏବଂ ଶେଷରେ ମୁଁ ଆଡ଼୍ କରିବାକୁ ଯାଉଛି ସ୍ପେଶିଆଲ୍ ଦମ୍ ଆଳୁ ମସଲା, ଯାହାକି ତରକାରୀକୁ ଅଧିକ ସ୍ୱାଦିଷ୍ଟରୁ ସ୍ୱାଦିଷ୍ଟ କରିଥାଏ। ଏବେ ସେସବୁକୁ ଭଲ ଭାବରେ ମିଶାଇ ଦେବା ଏବଂ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ରଖିଥିବା ସିଝା ଆଳୁ ଏବଂ ଛୋଲେକୁ ମିଶାଇ ଭଲ ଭାବରେ କଷି ନେବା। ଛୋଲେ ଏବଂ ଆଳୁ ଭଲ ଭାବରେ ମସଲା ସହିତ ମିକ୍ସ ହୋଇସାରିଲାଣି। ଏବେ ଆମେ ରଖିଥିବା ପାଣିକୁ ମଧ୍ୟ ଆଡ଼୍ କରିଦେବା ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ କୁକ୍ ହେବା ପାଇଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଛୋଲେ ଆଳୁ ତରକାରୀ, ତା ବି ବିନା ପିଆଜ ରସୁଣରେ, ଶୁଦ୍ଧ ନିରାମିଷ ରେସିପି।